ଆକାଶରେ ଉଦୟ ହୁଅନ୍ତି। ନାରୀ ସିନ୍ଦୁର ପବିତ୍ର ହେଲେ ଦିନ ରାତି ହୁଏ। ଠିକ୍ ସେମିତି ମୋ ସିନ୍ଦୁରର ପବିତ୍ରତାକୁ ନେଇ ତମେ ହଉଛ ମୋ ଦିନ, ତମେ ତ ହଉଛ ମୋ ରାତି। ତମକୁ ଛାଡ଼ି ଏ ଘର ଛାଡ଼ି ମୁଁ ଯିବି କୁଆଡ଼େ? ମୁଁ ତୁମକୁ ହାତ ଯୋଡୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଚାଲି ଯାଅ, ଚାଲି ଯାଅ ଏଠୁ, ସ୍ୱଦେଶ ପାଖକୁ ଚାଲି ଯାଅ। ଖୁସିରେ ରୁହ ତୁମେ, ଖୁସିରେ ସଂସାର କର ତୁମେ, ଖୁସିରେ ସଂସାର କର ତୁମେ। তুমি কোন কইছো তুমি যে চিন্তা করি কইছো তো কুଆଡେ যাচ্ছি ମୁଁ ସ୍ୱଦେଶ ପାଖକୁ ସ୍ୱଦେଶ ପାଖକୁ ଚାଲି ଯିବା ପାଇଁ ମତେ তুমি କହୁଛ କାଗଜ ତ ମୁଁ ଖୁସିରେ ସଂସାର କରିବି, ସୁଖରେ ସଂସାର କରିବି। ଏ ସଂକଳ୍ପ তুমি ভুলি যাচ্ছ। স্বদেশ ବି ତ ତମର ପରେ ଜଣେ ପୁରୁଷ ନା। ତମେ ଯେତେବେଳେ ଆଜି ତାକୁ ସହିତ ମତେ ସନ୍ଦେହ କରିପାରୁଛ, କାଲି ସକାଳେ ସେତେବେଳେ ତମକୁ ନେଇ ମତେ ସନ୍ଦେହ କରିବେ, ସେତେବେଳେ ମୁଁ କଣ କରିବି? କୁଆଡେ ଯିବି ମୁଁ? ଯୁଆଡେ ବି ଯାଅ ତମେ, କିନ୍ତୁ ତମେ ମୋ ପାଖରେ ରହିପାରିବନି। କିନ୍ତୁ ସଂକଳ୍ପ ମୁଁ ବୁଝିପାରୁନି ମୋର ଭୁଲଟା କଣ, ମୁଁ କାହିଁକି ମୁଁ ତମ ପାଖରେ ରହିପାରିବି? କାହିଁକିନା ତମ ପରେ ମୁଁ ଆଉ ଜଣକୁ ବାହା ହେଇ ସାରିଛି, ତମ ପରେ ମୋର ଆଉ ଜଣେ ସ୍ତ୍ରୀ ଅଛି। ସଂସ୍କାରୀ ଘରର ପୁଅ ଏଇ କଣ ତାହେଲେ ତମ ଘରର ଆଦର୍ଶ? ବାପା ମାଙ୍କର ସେବା କରିବା ପାଇଁ ଗୋଟାଏ ସ୍ତ୍ରୀ, ଆଉ ନିଜ ଦେହର ହୁକ ମେଣ୍ଟିବା ପାଇଁ ଆଉ ଗୋଟାଏ ସ୍ତ୍ରୀ। ଏଇ କଣ ତାହେଲେ ତମ ଘରର ସଂସ୍କାର? ଖାଲି ଘରର ନୁହଁ, ତମ ଦେହ ମନ ତିଳରୁ ତଳିବା ଯାଏ ଖାଲି ଓହୋ ସଂସ୍କାର। ଅର୍ପିତା ତମ ହାତ ଯୋଡୁଛି, ଆଉ ତମ ଖୁସି ପାଇଁ କହୁଛି, ଚାଲି ଯାଅ, ସ୍ୱଦେଶ ପାଖକୁ ଚାଲି ଯାଅ ତମେ। କୁଆଡେ ଚାଲିଯିବି ମୁଁ? କୁଆଡେ ଚାଲିଯିବି? ମୋ ଶାଶୁଘର ତ ମୋ ପାଇଁ ସ୍ୱର୍ଗପୁର, ଆଉ ଏ ସ୍ୱର୍ଗପୁରୀରେ ତମପୁରୀ ଦେବତା ଥାଉ ଥାଉ ମୁଁ ଏଠି ତମ ପୂଜା ନ କରି କୁଆଡେ ଯିବି କାହିଁକି? ଗୋଟାଏ କାହିଁକି ସଂକଳ୍ପ? ତମେ ଯଦି 50ଟା ସ୍ତ୍ରୀ ଗ୍ରହଣ କର ମୁଁ ଟିକେ ବି ଆପତ୍ତି କରିବିନି। ତମ ଘରର ବାଡ଼ ବି ତ ନିଶ୍ଚୟ ସଂସ୍କାରୀ ବାଡ଼ ହେଇଥିବ ସଂକଳ୍ପ। ଆଉ ସେ ସଂସ୍କାରୀ ବାଡ଼ ଖାଇ ମୋ ସିନ୍ଦୁରରେ କେବଳ ସଂକଳ୍ପ ହିଁ ଅଛନ୍ତି। ଖାଲି ସଂକଳ୍ପ ନୁହନ୍ତି, ବିକଳ୍ପ ବି ଅଛନ୍ତି। ଆଉ ସେ ବିକଳ୍ପଟା କିଏ? ତୁ ଠିକ୍ ଜାଣିପାରୁଛୁ। ଆଉ କାହା ଚରିତ୍ରକୁ ଆକ୍ଷେପ କରି କହିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ପଚାର, ନିଜ ଚରିତ୍ର କୋଉ ମୋ ପ୍ରେମିକକୁ ବିଟ୍ରେ କରିସାରିଲା ପରେ ଟଙ୍କା ଲୋଭରେ ଆଉ କାହା ବେକରେ ଯାଇକି ବାଦୁଡ଼ି ଭଳିଆ ଓହଳି ପଡୁନି। ମୁଁ ଆଡଭୋକେଟ କୁବେର ଗୋଛାଙ୍କ ଝିଅ ଅନନ୍ୟା ଗୋଛାଏ। ମୁଁ ବି ଅର୍ପିତା ମହାପାତ୍ର, ଅନାଦି ମହାପାତ୍ରଙ୍କ ଝିଅ। ତମେ ମୋ ଖାଇକି ଭଲ ପାଉଥିଲ, ଗୋଟାଏ ରୁମ୍ରେ ଗୋଟାଏ ଛାତ ତଳେ ଦିନ ଦିନ ଧରି ରହି ଆସୁଥିଲ। ତମେ କେତେ ଚରିତ୍ରବତୀ ହେଇଥିବ ସେଇଟା ମୋତେ ଆଉ ବୁଝିବାକୁ ବାକି ନାହିଁ। ତୋ ଚରିତ୍ର ବିଷୟରେ ବି ମତେ ବି କିଛି ଅକ୍ଷୋଭ ନାହିଁ। ମୁଁ ଏ ଘରକୁ ଆସୁ ଆସୁ ମୋ ଶାଶୁ ମୋ ଆଦେଶ ସବୁ କିଛି କହିସାରିଛି। ସ୍ୱଦେଶ ସହିତ ତୋର ଗୁପ୍ତ ସମ୍ପର୍କ କଥା। ତୁ କୋଉ ସତୀଟା କି? ମୋର ସିନା ବାହାଘର ପୂର୍ବରୁ, ତୋର ପୁରା ବାହାଘର ପରେ। ସ୍ୱଦେଶ କଥା ସଂକଳ୍ପ ସବୁ କିଛି ଜାଣିଛନ୍ତି। ମୁଁ କଣ ଲୁଚେଇଛି କି? ସଂକଳ୍ପ ବି ଅମରକୁ ଭଲ ଭାବେ ଜାଣିଛନ୍ତି। ଜନ୍ମ କଣ? 7 ଜନ୍ମ ଯେ ତମେ କେବଳ ମୋର, ମୁଁ କେବଳ ତମର ସଂକଳ୍ପ, ମୁଁ କାହାର ହେଇପାରିବିନି। ତମ ସାথে ମୁଁ କୁଆଡେ ଯିବିନି ସଂକଳ୍ପ, କୁଆଡେ ଯିବିନି ମୁଁ। ସଂକଳ୍ପ ପାଇଁ ଠିଆ ହେଇଯିବା, ତୋର ହାତ ଧରିଛି, ତମେ ଜାଣିପାରୁନାହିଁ ଏତେ ଶୀଘ୍ର ମତେ ଭୁଲିଗଲଣି। ଚାଲ ଚାଲ ମୋ ସାଙ୍ଗେ ଚାଲ, ପୂଜା କରିବି ଚାଲ। ମୋ ସାଙ୍ଗେ ଯିବେ। ସଂକଳ୍ପ ମୋ ସ୍ୱାମୀ, ମୁଁ ତାଙ୍କୁ ପୂଜା କରିବି। ସଂକଳ୍ପ ମୋ ସ୍ୱାମୀ, ମୁଁ ବି ତାଙ୍କୁ ପୂଜା କରିବି। କିନ୍ତୁ ବାବାଙ୍କ ନିର୍ଦ୍ଦେଶ ସଂକଳ୍ପ ପାଇଁ ସାବିତ୍ରୀ ବ୍ରତ ମୁଁ କରିବି। ବାବାଙ୍କର ବି ଆଦେଶ ସଂକଳ୍ପ ପାଇଁ ସାବିତ୍ରୀ ବ୍ରତ ମୁଁ କରିବି। ମୁଁ ତାଙ୍କୁ ବେଦୀ ଉପରେ ବସି ବାହା ହେଇଛି, ମୁଁ ବି ତାଙ୍କୁ କୋର୍ଟରେ ବାହା ହେଇଛି। ସେ କୋର୍ଟ ମ୍ୟାରେଜକୁ ମାନିବିନି। ମୁଁ ବି ବେଦୀ ବାହାକୁ ମାନିବିନି। ସଂକଳ୍ପ ମୋ ସ୍ୱାମୀ, ମୁଁ ତାଙ୍କୁ ପୂଜା କରିବି। ମୋ ଗଳାରେ ଧକ୍କା ଦେଇ ଘରୁ ମୁଁ ବାହାର କରିଦେବି। ସଂକଳ୍ପ ଠିଆ ହେଇଛ, ଗଳାରେ ଧକ୍କା ଦବ ବୋଲି କହିଲେଣି ବା। ମୋ ସାଙ୍ଗେ ଆସ। ମୁଁ କାହାରି ସ୍ୱାମୀ ନୁହଁ, କି କେହି ବି ମୋର ସ୍ତ୍ରୀ ନାହାନ୍ତି। ଆଉ ତମେ ମାନେ ଯଦି ସାବିତ୍ରୀ ପୂଜା କରିବାକୁ ଚାହୁଁଛ, ତାହେଲେ ସାବିତ୍ରୀ ପୂଜା ମୋ ପାଇଁ ନୁହଁ, ସାବିତ୍ରୀ ପୂଜା